ପୁଣି କୁଡି ସାବରି ତୁ ଭୁବନେଶ୍ୱର ରେ କଲେଜ କୁଇନ ର ସିଟି ଅଡିସନ ବିଟ ବେଟମଗା ଲାଗା ତେରି ହସନ ସେ ଛଡି ଦିନ ଶାହ ତେରି ପତଲି କମର କରେ ଦାରୁ ବିଆ ସରି ଏ ଡ୍ୟାନ୍ସ ଫ୍ଲୋର ପେ ସାରା ଆଗ ଲାଗା ଏଥର ଦେଖିବେ ଭୁବନେଶ୍ୱର କୁଇନ ମାନଙ୍କର ଜଲୱା ଡିଅର ଡାର୍ଲ ମୋର ହାର୍ଟ ସୁରା ସାଲସା ନାଚେ ରେ କଲେଜ କୁଇନ ଏଇ ଶୁକ୍ରବାର ରବିବାର ସନ୍ଧ୍ୟା 6:00 କେବଳ ତରଙ୍ଗ ମ୍ୟୁଜିକ ଓ ତରଙ୍ଗ ପ୍ଲସ ରେ